ହ୍ୟାଲୋ ହେ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଦଶହରା ତ ସରିଗଲା, ଆଉ ଆଶା କରୁଛି ମା ଦୁର୍ଗାଙ୍କ ଇଏରୁ ସମସ୍ତେ ଭଲରେ ଥିବେ, ତାଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ସଂସାର ସୁଖମୟ ହଉ। ଆଉ ବେଶୀ ତ କିଛି ମୁଁ କହିପାରିବିନି। ଠାକୁର ସମସ୍ତଙ୍କୁ ଭଲସେ ରଖିଥାନ୍ତୁ। ଆଉ ଦଶହରା ସରିଗଲା ମାନେ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଛି ଯେ ମୁଁ ହେଉଛି ପଶ୍ଚିମ ଓଡ଼ିଶାର ଝିଅ। ତ ଏପଟେ ବି ଦଶହରା ହୁଏ, ସେପଟେ ବି ଦଶହରା ହୁଏ, କିନ୍ତୁ ସେପଟ ଦଶହରା ଆଉ ଗୋଟେ ଅନ୍ୟ ଟାଇପ୍ର। ଅନ୍ୟ ଟାଇପ୍ର ମାନେ କ'ଣ? ସେପଟେ ଆମର ଭାଇଜୁନ୍ତିଆ ଥାଏ ଆଉ ଭଉଣୀମାନେ ସମସ୍ତଙ୍କ ଘରକୁ ସମସ୍ତେ ଆସନ୍ତି। ତେଣୁକରି ସେଇଠି ଆଉ ଟିକେ ଭଲ ଲାଗେ। ସମସ୍ତେ ସାଙ୍ଗସାଥି ସମସ୍ତେ ମେଳ ହେଇକି ମାନେ ଆମେ ଓଷା କରୁ, ଭଲ ଲାଗେ। କିନ୍ତୁ ମୁଁ ତ କେଉଁ ବର୍ଷ ବି ଯାଇପାରୁନି, କାହିଁକିନା ଘରର ବଡ଼ ବୋହୂ ତ ଏପଟେ ମୋର ବହୁତ ବି କାମ ଅଛି। କାହିଁକିନା ସେତେବେଳକୁ ସେ ଯେଉଁ କ'ଣ ସଜ ଫଜ ବସାନ୍ତି, ଏପଟେ ଆମ ପଟେ ବି ବସେ, କିନ୍ତୁ ଆମର ଅଷ୍ଟମୀରେ ବସେ, ଏପଟେ ଦଶମୀରେ ବସୁଛି। ଆଉ ସଜ ଫଜ ଏମିତି ସବୁ ଆମର ବସାଯାଏ। ତ କ'ଣ କରିବା, ମିସ୍ କରିଦେଲି। ସବୁ ବର୍ଷ ହିଁ ମୁଁ ଯାଇପାରୁନି, କିନ୍ତୁ ଯିବାକୁ ଚେଷ୍ଟା କରିବା। ଦେଖିବା କ'ଣ ହେଉଛି ଆର ବର୍ଷ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ କୁଆଡ଼େ କୁଆଡ଼େ ବୁଲିଗଲି କ'ଣ, ମୁଁ ବି ଘରେ ନଥିଲି, ମୁଁ ବି ପଳେଇଥିଲି ବୁଲିବାକୁ। ଆଉ କୁଆଡ଼େ ଯାଇଛି କ'ଣ, ଆପଣମାନେ ଦେଖନ୍ତୁ ନିଶ୍ଚିନ୍ତ ଭାବରେ କ'ଣ କେମିତି ଭିଡ଼ିଓ କରିଛି, ଆଉ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ଆସନ୍ତୁ ଦେଖିବା ମୋ ଭିଡ଼ିଓ ରହୁଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ରୁଚିକା। ଆମେ ଏମିତି ମେଢ଼ ସବୁ ବୁଲୁଥିଲୁ। ଏଇଟା ଅଷ୍ଟମୀ, ମୁଁ ଓଷା କରିକି ଯାଇଥିଲି ମେଢ଼ ବୁଲିବା ପାଇଁ। ଆଉ ଦେଖନ୍ତୁ, ଆମ ଝିଅ ଟିକେ ଏଇଟା ଭିଡ଼ିଓ ବନେଇ ଦେଇଥିଲେ। ରାସ୍ତାରୁ ପୁରା ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲାଇଟ୍ ମାନେ ପୁରା ରାସ୍ତାରୁ ଗଲା ଗୋଟେ କିଲୋମିଟର, ଅଧିକ ପଛକେ ହେବ, କମ୍ ହେବନି। ମାନେ ଏଇଭଳିଆ ଏମିତି ଲାଇଟ୍ ସିଷ୍ଟମ୍ ତାଙ୍କର ବଢ଼ିଆ ଡେକୋରେସନ୍ କରିଥିଲେ। ଆଉ ନବମୀ ଦିନ ସକାଳୁ ବି ପୁଣି ଯାଇଥିଲୁ। ତାଙ୍କର ଜନ୍ମଦିନ ଥିଲା, ତ ଏମିତି ଟିକେ ବୁଲି ଦେଇକି ଆସିଥିଲୁ। କାଲି ଝିଅର ଫଟୋ ଉଠେଇ ଦେଇଥିଲୁ ଟିକେ। ଦେଖନ୍ତୁ ଠାକୁର ଇଏ, ଆପଣମାନେ ଟିକେ ଦର୍ଶନ କରନ୍ତୁ, କେମିତି କ'ଣ ଲାଗୁଛନ୍ତି ଦେଖନ୍ତୁ। ପୁରା ମହାପ୍ରଭୁ ବହୁତ ସୁନ୍ଦର ଲାଗୁଥିଲେ। ହସିକି ମହାପ୍ରଭୁ ବସିଛନ୍ତି, ପୁରା ଫେସ୍ଟା ପୁରା ଯେମିତି ସତକି ଜୀବନ୍ତ ଠାକୁରାଣୀ ଗୋଟେ ଇଏ ହେଲା ଲେଖେ ଲାଗୁଥିଲେ। ତାପରେ ଆସିକି ଏମିତି ସବୁ ଖାଇବା ବନେଇବାରେ ଲାଗିଗଲୁ। ତାଙ୍କର ବର୍ଥଡେ ଥିଲା ତ ବିରିୟାନୀ, ଚିକେନ୍, ଭେଜ୍ ବିରିୟାନୀ ଆଉ ଚିକେନ୍, ଚିକେନ୍ ବିରିୟାନୀ ଏମିତି ସବୁ ବନା ହେଇଥିଲା। ଏଇଟା ଟିକେ ଦେଖିଦେଇଛି, ଆପଣମାନେ ଦେଖନ୍ତୁ। ପ୍ରୋସେସ୍ ତ କିଛି ମୁଁ କରିନି, ଏମିତି ହିଁ ଦେଖେଇ ଦେଇଛି ଟିକେ ଟିକେ। ଆଉ ସବୁ ଏମିତି ଭାଜିକି ଥୋଇଦେଲିଣି। ଚାଉଳ ମାନେ ଭାତ ବି ଅଧା ହେଇଗଲାଣି। ଦେଖନ୍ତୁ ଏଇଭଳିଆ ଏଇଟା ଚିକେନ୍ ବସିଛି। ଦେଖନ୍ତୁ, ମାନେ 20 ଜଣଙ୍କ, 20-22 ଜଣଙ୍କ ରୋଷେଇ ହେଇଥିଲା। ତାପରେ ଖାଇ ପିଇକି ଆମେ ପଳେଇ ଆସିଲୁ। କେକ୍ ଫେକ୍ କାଟି ଦେଇଥିଲୁ, ସେଇଟା ପଳେଇ ଆସିଲୁ। ଆପଣମାନେ ଦେଖିଛନ୍ତି ଯେଉଁ ଆର ଭିଡ଼ିଓରେ ବି ଦେଖେଇଥିଲି ଗୋଟେ ଥର, ଆମର ଘାଟିକିଆ ଫୁଡ଼ କୋର୍ଟ ଏଇଟା। ଟିକେ ପଳେଇ ଆସିଥିଲୁ ବୁଲିବାକୁ। ଲାଇଟ୍ ଫାଇଟ୍ ଡେକୋରେସନ୍ କରିଥିଲେ ତ ବୁଲିବାକୁ ପଳେଇ ଆସିଥିଲୁ। ତାଙ୍କ ଜାଗା ତ ଆଉ ଟିକେ ପଳେଇ ଆସିଥିଲୁ। ଆଉ ଦେଖନ୍ତୁ, କିଛି ଖାଇନୁ, କିନ୍ତୁ ଖାଇ ଦେଇକି ତ ଖାଇଲା ବେଳକୁ ସିଆଡ଼ୁ 3ଟା 4ଟା ହେଇଯାଇଥିଲାଣି। ଆଉ ତ ଆସିକି ଏମିତି 6ଟା, 6:30 ହେବ, ଏଇଟା ବୋଧେ 6:30 ହେବ ବୁଲିକି ଏଇଟା। ତାପରେ ସେଇ ଘାଟିକିଆ ଇଏ ମେଢ଼ ଦେଖନ୍ତୁ। ସେଇଟା ଠାକୁର ବି ବଢ଼ିଆ ସୁନ୍ଦର ଲାଗୁଥିଲେ, ବଢ଼ିଆ ଡେକୋରେସନ୍ ହେଇଛି। ଦେଖନ୍ତୁ ଏଇଭଳିଆ। ଆଉ ଦେଖନ୍ତୁ, ଉପରେ ଲାଇଟିଂ, ଫୁଲ, ଉପରେ ପ୍ରଜାପତି ଗୁଡ଼ା ଲାଇଟିଂରେ ହେଇଛି। ଲାଇଟ୍ରେ ହିଁ ପ୍ରଜାପତି ମାନେ ବଢ଼ିଆ ସୁନ୍ଦର ଲାଗୁଥିଲେ। ଡେକୋରେସନଟା ବି ବଢ଼ିଆ ଲାଗୁଛି, ଭିତର ଠାକୁର ବି ବଢ଼ିଆ ଲାଗୁଛି, ବାହାର ଡେକୋରେସନ ବି। ଆଉ ଟିକେ ଦେଖିବେ, ସାମ୍ନାରେ ଗୋଟେ ଅଛି ଏମିତି ଘୋଡ଼ାର, ଘୋଡ଼ାରେ ମାନେ କାଚ ଲାଗିଛି ନା କ'ଣ, ସେଇଟା କାଚ ବୋଧେ ଲାଗିଛି ଭଳିଆ ଏମିତି। ଦେଖନ୍ତୁ, ଆମେ ସମସ୍ତେ ଯାଇଥିଲୁ। ଦେଖନ୍ତୁ କେତେ ଗହଳି। ଦେଖନ୍ତୁ, ସେଇ ଘୋଡ଼ା ଯେଉଁ କହୁଥିଲି, ବଢ଼ିଆ ସୁନ୍ଦର ଲାଗୁଛି। ଏମିତି ଗୋଟେ କରିଥିଲେ ବାହାରେ, ସେଥିରେ ସବୁ ସେଲଫି, କିଏ ଫଟୋ, କିଏ ଯେଉଁ ଭିଡ଼ିଓ ଏମିତି ସବୁ କରୁଥିଲେ ଗହଳି। ଆମେ ବି ଟିକେ କରିଦେଇଥିଲୁ, ବଢ଼ିଆ ଲାଗୁଥିଲା ତ ଘୋଡ଼ାଟା। ଆଉ ଦେଖନ୍ତୁ ଏଇଟା ଘାଟିକିଆରେ ହେଇଛି। ଆଉ ସେଇଠୁ ପଳେଇ ଆସିଲୁ। ଏଇଟା ହେଉଛି ନୟାପଲ୍ଲୀ ରାସ୍ତାରେ କରିଦେଲୁ। ଭାବିଲୁ ଆସିଲା ବେଳେ, ମାନେ ଗଲାବେଳେ ଟ୍ରାଫିକ୍ ଥିଲା ତ ଭାବିଲୁ ଆସିଲା ବେଳେ ସେପଟୁ ଆସିବୁ ଆଉ ଯିବୁ ବୋଲି, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା। ଏଇଟା ହେଇଛି ଆମର ଯେଉଁ କ'ଣ ଯେଉଁ କୁଲା ବନାନ୍ତି ପାତ, ବାଉଁଶ ପାତ, ବାଉଁଶ ପାତକୁ ଲାଖ ଫାଖ ଏମିତି କ'ଣ ହେଇଛି ସବୁ ଚୁଡ଼ି ଫୁଡ଼ିରେ, ବଢ଼ିଆ ଲାଗୁଥିଲା ସେଇଟା ବି। ନୟାପଲ୍ଲୀର ଇଏ ଭିତର ଠାକୁର ମୁଁ ଦେଖାଇ ପାରିଲିନି, କାହିଁକିନା ଯାଇନୁ ତ, ବାହାରୁ ଏଇଟା କରିଦେଇଥିଲି ଗାଡ଼ି ଭିତରେ ହିଁ ବସିକି। ଦେଖନ୍ତୁ ଆଉ ବଢ଼ିଆ ଡେକୋରେସନ୍ କରିଛନ୍ତି, ମାନେ ବହୁତ ଭଲ ଲାଗୁଛି ଦେଖିବାକୁ, ମାନେ ବହୁତ। ସେଇଠି ଲେଖା ହେଇଛି ନୟାପଲ୍ଲୀ। ଦେଖନ୍ତୁ କେତେ ଗହଳି, ଯୁଆଡ଼େ ଯିବେ ଗହଳି ଗହଳି, ବାପରେ ମାନେ ଏତେ ଗହଳି। ଏଇଟା ହେଉଛନ୍ତି ଆମ ଗାଁ, ଗାଁର ଦେଇଦେଇଛି ଗାଁ ଠାକୁର। ଆଉ ଦେଖନ୍ତୁ ଆମର ନାଚ ହେଉଥିଲା। ଏଇଟା 50ତମ ବାର୍ଷିକ ଉତ୍ସବ, ମାନେ ସରି, ଯେଉଁ ଗୋଲ୍ଡେନ୍ ଜୁବଲି କରିଥିଲେ, ଏଇଟା 50 ବର୍ଷ ହେଇଗଲା। ଆମର ସବୁ ବର୍ଷ ହିଁ ଏମିତି ନାଚ ଆଣନ୍ତି, ନାଚ ହୁଏ ଗାଁ ପିଲାମାନେ। ଦେଖନ୍ତୁ ଆମ ଏଠି ବି ବଢ଼ିଆ ଡେକୋରେସନ୍ ହେଇଥିଲା। ଦେଖନ୍ତୁ ଏଇଟା ଆମର ହେଇଛି ଯେଉଁ ଆମ ଗାଁରେ, ଏଇଟା ଏଇଠି ବି ବଢ଼ିଆ ଲାଗିଲା। ମାନେ ସେଠୁ ପଳେଇ ଆସିଲୁ। କେଉଁ ଦିନ ଆସିଲି? ଦଶମୀ ଦିନ ବୋଧେ ଆସିଲି ମୁଁ, ନବମୀ, ସରି, ନବମୀ ଦିନ ପଳେଇ ଆସିଲି। ନବମୀ ଦଶମୀ ଆମ ଗାଁରେ ନାଚ ଥିଲା। ଏଠି ପୁଣି ଦେଖିଲୁ, ପୁଣି ଏଠି 2 ରାତି। ସେଠି ଏମିତି ବାହାରିଲୁ 6ଟା, ସରି, 7ଟା ବେଳୁ ବାହାରିଲୁ, ବୁଲାବୁଲି କରିକି ଘରକୁ ଆସିଲା 1:30 2ଟା ହେଇଗଲା ଘରେ ପହଞ୍ଚିଲା ବେଳକୁ। ପୁଣି ଗାଁକୁ ଆସିକି ପୁଣି ଗାଁରେ ପୁଣି ନାଚ ଦେଖିଲୁ, ରାତି ଅନିଦ୍ରା ହେଇକି। ଏମିତି ଡ୍ୟାନ୍ସ ସବୁ ହେଉଛି, ମେଲୋଡ଼ି ସବୁ ଏଇଭଳିଆ ଭଲ ଲାଗୁଥିଲା। ମାନେ ହାଉସଫୁଲ୍, ମାନେ କେଉଁଠି ଜାଗା ନଥିଲା, ଏତେ ଗହଳି ହେଇଥିଲେ ଗାଁ ଲୋକ। କୁଣିଆ ମୈତ୍ର ସମସ୍ତଙ୍କ ଘରକୁ ଆସିଥିଲେ, କିନ୍ତୁ ଆମ ଘରକୁ ଆସିନଥିଲେ ଏ ବର୍ଷ। କାହିଁକିନା ଆମେ ତ ଯାଇଥିଲୁ ସେଠିକି, ବଡ଼ ନାନୀ ବି ସେଠିକି ଆସିଥିଲେ, ଆଉ ଏମିତି ସେଠି ଦେଖିଲେ ଆଉ ଆସିବାକୁ ନାହିଁ କଲେ। ଆଉ ସମସ୍ତଙ୍କ ଘରେ କୁଣିଆ। ତାପରେ ଦେଖନ୍ତୁ ଭିଲିଆନ ମାନଙ୍କ ଇଏ, ଭିଲିଆନ ସବୁ। ହିରୋ ହିରୋଇନ୍ ଆମ ଗାଁର ସବୁ ପିଲାମାନେ, ଝିଅ ପିଲା ସବୁ ବାହାରୁ ଆସନ୍ତି ବାକି, ଆଉ ପୁଅ ପିଲାମାନେ ଆମ ଗାଁର ସବୁ, ପୁତୁରା ଦିଅର ଏମିତି ସବୁ ହେବେ, ଆମ ପଡ଼ିଶା ଘର ଇଏ ସବୁ। ଦେଖନ୍ତୁ ବଢ଼ିଆ ଲାଗୁଥିଲା ଫାଷ୍ଟ ଦିନ ନାଚ, ସେକେଣ୍ଡ ଦିନ ବି ଭଲ ଲାଗୁଥିଲା। ଦୁଃଖ କାହାଣୀଟା କରିଥିଲା କ'ଣ? ସେକେଣ୍ଡ ଦିନର ଥିଲା ରାମ ଦେବେ ଆଜି ଅଗ୍ନି ପରୀକ୍ଷା, ଆଉ ଫାଷ୍ଟ ଦିନ ଥିଲା କେତେ ଦୁଃଖ ଦବୁ କ'ଣ ଏମିତି ଗୋଟେ କ'ଣ ମନେ ପଡ଼ୁନି। ଏଇଟା ଗୋଟେ ଭିଲିଆନ, ଏଇଟା ଗୋଟେ ଦେଖନ୍ତୁ ଇଏ ବି ଆମର ପୁତୁରା ଲେଖା ହୁଏ। ସମସ୍ତେ ପୁତୁରା ଦିଅର ଏସବୁ ଏମିତି କିଏ ଭାଇ ନା ଏମିତି ସବୁ ଭଲ ଲାଗୁଥିଲା। ବାକି ଗାଁ ପିଲାମାନେ କରୁଥିଲେ ବେଶୀ ଦେଖିବାକୁ ଟିକେ ଇଣ୍ଟରେଷ୍ଟ ଥିଲା, ସମସ୍ତେ ବି ଦେଖୁଥିଲେ, ଭଲ ଲାଗୁଥିଲା। ଆଉ ଦେଖନ୍ତୁ ଦେଖନ୍ତୁ ଭିଲେନକୁ ରେଡ଼୍ କଲର୍ ଲାଇଟ୍, ଆମେ ନ ଡରିବା ଲୋକ ଡରିଯିବେ। ଭିଲେନକୁ ଏମିତି ହିଁ ଡରି, ମାନେ ଦେଖିଲେ ଡର ମାଡ଼ୁଥିଲା, ଆଉ ଷ୍ଟେଜ୍ ଉପରେ ଦେଖିଲେ ହିଁ ଡର ଲାଗୁଥିଲା। ଦେଖନ୍ତୁ ସାମ୍ବାଦିକକୁ ମାରି ପକେଇଲେ। ବଢ଼ିଆ ଥିଲା। ଆଉ ଏଇଟା ଆମ ଗାଁ ଏମିତି ସଜା ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆସିକି।